ओम मंगलम भगवान विष्णु मंगलम गरुड़ध्वज मंगलम पुंडरीकाक्ष मंगलम पुरुषोत्तम माधव माधव वाक्यम माधव माधव हरि स्मरंति साधव नित्यं सर्वकार्येषु माधवम् संतकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शिवांगं लक्ष्मीकांतं कमलनयनं ज्योतिर्भिर्ध्यानगम्यं वंदे विष्णु भवभयहरं सर्वलोकैकनाथं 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 जय जय जगन्नाथ जय जय जगन्नाथ जय जय जगन्नाथ। परम आराध्य परम नमस्य परात्पर परमेश्वर अनंत कोटि ब्रह्मांड नायक जगदीश्वर जगन्नाथंकर पदार बिंदरे शतकोटि प्रणाम मणिमाया कुंचनर शतकोटि प्रणाम। आनंदमय क्षेत्र ये सदा आनंद अनुभव हेउथिबा स्थान हेउछि महाप्रभुंकर ये सिंहद्वार बा श्रीक्षेत्र बा नीलाचल धाम जगन्नाथ धाम जो द्वार महाप्रभुंकर सिंहद्वार बोली आमे कही थाउ। सिंहद्वय विराट काय सिंहद्वय विराजमान करिछन्ति सिंह घोड़ा हाथी बाघ ये महाप्रभुंकर चारि द्वार रे महाप्रभु रखिछन्ति। वैकुंठ विहारी करिए मर्त्य वैकुंठ विहारी जगन्नाथंकर द्वारपाल हेउछन्ति जय विजय। जो पतित पावन नारायण को आम दर्शन करुचे गुमुट मध्य प्रभु दर्शन देवाई ही एटी गुमुटे बसी पूर्व गुमुट बोली कहुए से द्वार देश को देखिले नागबंध टू आरंभ कर ठिकीरीबंध पद्मबंध टू आरंभ कर द्वार देश में रही जय विजय तोरण लक्ष्मी ये समस्ते रही कारण प्रभु भगवान विष्णुंकर द्वारपाल हेउछंती जय एवं विजय। जय विजय द्वार मध्य प्रभुंकर भितरे रही जय विजय द्वार द्वारपाल पूजा स्वतंत्र भाव में महाप्रभुंकर श्रीमंदिर प्रत्येह संपादन होइथाय। ये श्रीमंदिर पूर्व दिगर सम्मुख भागर दर्शन आम करुचे पश्चिम अच्छा सूर्य नारायण सूर्यनारायण अवस्थित बर्तमान पश्चिम रही पश्चिम दिगरे तेणु पूर्व को देखिले अंधारिया अंधारिया टिके मेघनाद प्राचीर समेत सिंहद्वार रहुचंति कारण अस्त समय सूर्यनारायण वर्तमान समय अस्त समय आम प्रभुंकर ध्वजाबंधा दर्शन मध्य जहाँ एवं भी आज अपेक्षा करे प्रभुंकर ध्वजाबंधा दर्शन करने श्रीमंदिर को चाहदे केवल सूर्यंकर शक्ति अनुभव होता सत्वे भी आम प्रभु को दर्शन प्रभुंकर सेवार दर्शन सुजोग प्राप्त महाप्रभु देवे सिंहद्वार दृश्य अंधारिया सिंहद्वार अंधार अंधार ये सूर्यंकर जो पट को रही पश्चिम पटे सूर्य रही पूर्व दिगटी को आम देखुचे सुस्पष्ट आलोक बा सूर्यंकर किरण पड़ूना तथापि ता भितर तोरण लक्ष्मीकर एवं अस्पष्ट भाव जय विजय दर्शन मिलुचे गोलाकार जो स्तंभ उपरे जय एवं विजय सिंहद्वार मध्य रही कारण द्वारपाल होती जय विजय ये द्वारपाल चतुर्भुज विशिष्ट जमती प्रभु नारायण शंखचक्र गदा पद्म धरी चतुर्भुज जय विजय चतुर्भुज चतुर्भुज विशिष्ट विष्णु सदृश प्रतीयमान होते उभय रूपकल्पर प्रभेद रही रूपकल्पर प्रभेद निश्चित भाव देखा जाए कारण ये वैकुंठ बिहारी वैकुंठर रक्षक पार्षदगण प्रत्येक विष्णु सदृश चतुर्भुज विशिष्ट मात्र एमाने विष्णु भली देखा जाउथले मध्य श्रीवत्स चिन्ह कौस्तुभ मणिर अधिकारी नुहंती जय विजय चतुर्भुज हेइ थाई पारंती
କିନ୍ତୁ ସେ ବିଷ୍ଣୁ ନୁହନ୍ତି, କାରଣ ଶ୍ରୀବତ୍ସ ଚିହ୍ନ କୌସ୍ତୁଭ ମଣିର ଅଧିକାରୀ କେବଳ ଭଗବାନ ବିଷ୍ଣୁ। ତେଣୁ ଇଏ ଚତୁର୍ଭୁଜ ହେଲେ ମଧ୍ୟ ଭଗବାନ ବିଷ୍ଣୁଙ୍କର ଅନେକ ପାର୍ଶ୍ୱଦଙ୍କ ମଧ୍ୟରୁ, କାରଣ ଭଗବାନ ବିଷ୍ଣୁଙ୍କର ଅନେକ ପାର୍ଶ୍ୱଦ ରହିଅଛନ୍ତି। ପାର୍ଶ୍ୱଦଙ୍କ ମଧ୍ୟରୁ 16 ଜଣ ହେଉଛନ୍ତି ବୈକୁଣ୍ଠପୁରର ରକ୍ଷକ। ସେଇ ବୈକୁଣ୍ଠକୁ ପ୍ରଣାମ କରୁଛନ୍ତି ଜଣେ ଭକ୍ତ। ଅରୁଣ ସ୍ତମ୍ଭ ନିକଟରେ ଉତ୍ତରାଭିମୁଖୀ ହେଇ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି, ଏବଂ ଆଉ ଦୁଇ ଜଣ ଭକ୍ତା ମଧ୍ୟ ଅଚିନ୍ତାରେ ବସିଛନ୍ତି। ଚିନ୍ତା ନାହିଁ, ପରସ୍ପର ମଧ୍ୟରେ କିଛି ପ୍ରଭୁଙ୍କର ଆଲୋଚନା, ଧର୍ମାଲୋଚନା ହେଇଥିବ। ସେପଟେ ଅନେକ ଭକ୍ତାମାନେ ଦୀପରୁ, ଅରୁଣ ସ୍ତମ୍ଭ ଦୀପରୁ ଦୀପର ଶିଖାକୁ ଗ୍ରହଣ କରୁଛନ୍ତି, ଆଲୋକକୁ ଗ୍ରହଣ କରୁଛନ୍ତି। ପ୍ରାୟତଃ ଦେବତାଙ୍କ ମନ୍ଦିରରେ ଦୀପଟିଏ ଦେଲେ ଦୀପଟିଏ ଦେଖେଇ ବା ଦୀପଟିଏ ଜାଳି ଥୋଇଦେଇ ସେଇ ଦୀପରୁ କିଛି ଅଗ୍ନିଶିଖା ଭକ୍ତ ଭକ୍ତମାନେ ଗ୍ରହଣ କରିଥାନ୍ତି। ନିଜର ଆରୋଗ୍ୟ କାମନା କରିବାକୁ ହେଉ, ନିଜର ଜୀବନକୁ ଆଲୋକିତ କରିବାକୁ ହେଉ, ନିଜର ଜୀବନର ଅନ୍ଧକାରକୁ ଦୂର କରିବାକୁ ହେଉ, ଯେକୌଣସି ଭାବନା ଭିତରେ ଦୀପର ଶିଖାକୁ ଟିକେ ଗ୍ରହଣ କରିଥାନ୍ତି ଭକ୍ତ। ତେବେ ବୈକୁଣ୍ଠପୁରରେ ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁ ବୈକୁଣ୍ଠର ଦେବତା ହେଉଛନ୍ତି ବୈକୁଣ୍ଠ ବିହାରୀ ପ୍ରଭୁ ଜଗନ୍ନାଥ, ସିଂହଦ୍ୱାର ସମ୍ପୂର୍ଣ୍ଣ ଅନ୍ଧକାର, ଆପଣ ଦେଖିବେ ପୁଣି ଆଲୋକରେ ଆଲୋକିତ ହେଉଛନ୍ତି। ଇଏ ଅନ୍ଧାର ଆଲୋକ, ଆଲୋକ ଅନ୍ଧାର, ଦିନ ରାତି, ରାତି ଦିନ କରୁଥାନ୍ତି କିଏ ନା ପ୍ରଭୁ, ସେ ଈଶ୍ୱର। ସେ ହିଁ ଦିନକୁ ରାତି କରିପାରିବେ, ରାତିକୁ ଦିନ କରିପାରିବେ, ବା ଦିନ କରିବେ ରାତି କରିବେ, ଦିନ ରାତି ସିଏ କରିପାରିବେ। ଦିନକୁ ରାତି କରିବାର ଶକ୍ତି ଭଗବାନଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ତେଣୁ ବୈକୁଣ୍ଠର ରକ୍ଷକ କଥା କହୁଥିଲେ, ବୈକୁଣ୍ଠର ରକ୍ଷକ ପାର୍ଶ୍ୱଦଗଣଙ୍କ ମଧ୍ୟରେ ଯେତେବେଳେ ଦେଖିବେ ବିଷ୍ଣୁଙ୍କର ଅନେକ ପାର୍ଶ୍ୱଦଙ୍କ ମଧ୍ୟରୁ 16 ଜଣ ହେଉଛନ୍ତି ବୈକୁଣ୍ଠପୁରର ରକ୍ଷକ। ଆପଣ କହିବେ ସେମାନେ କିଏ, 16 ଜଣ କିଏ ନା? ବିଶ୍ୱକେଶନ, ସୁସେଣ, ଜୟ, ବିଜୟ, ବଳ, ପ୍ରବଳ, ନନ୍ଦ, ସୁନନ୍ଦ, ଭଦ୍ର, ସୁଭଦ୍ର, ଚଣ୍ଡ, ପ୍ରଚଣ୍ଡ, କୁମୁଦ, କୁମୁଦାକ୍ଷ, ଶୀଳ ଏବଂ ସୁଶୀଳ, ଏମାନଙ୍କ ମଧ୍ୟରେ ବିଶ୍ୱକେଶନ ହେଉଛନ୍ତି ବିଷ୍ଣୁ କୈବଲ୍ୟଧାରୀ। ତେଣୁ ପ୍ରତ୍ୟେକ ବିଷ୍ଣୁଙ୍କ ପୂଜାରେ ଚଣ୍ଡବଳିକୁ ବିଶ୍ୱକେଶନଙ୍କ ନାମରେ ଉତ୍ସର୍ଗ କରାଯାଏ। ଇଏ ହେଉଛନ୍ତି ପାର୍ଶ୍ୱଦଗଣ। ପ୍ରତ୍ୟେକ ବିଷ୍ଣୁଙ୍କ କ୍ଷେତ୍ର ଯେତେବେଳେ ଦେଖିବେ ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱଦମାନେ ରହିଥାନ୍ତି। ପାର୍ଶ୍ୱଦଙ୍କ ମଧ୍ୟରୁ 16 ଜଣ ହେଉଛନ୍ତି ବୈକୁଣ୍ଠପୁରର ରକ୍ଷକ। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ସ୍ୱାମୀ ଜଗନ୍ନାଥ ବୈକୁଣ୍ଠ ବିହାରୀ, ପୁରୁଷୋତ୍ତମ ହିଁ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଏହି ମର୍ତ୍ତ୍ୟ ବୈକୁଣ୍ଠର ଦ୍ୱାରପାଳ ହେଉଛନ୍ତି ଜୟ ଏବଂ ବିଜୟ। ପ୍ରଥମେ ପ୍ରଭୁ ତାଙ୍କୁ ଖାଇବାକୁ ଦିଅନ୍ତି, ଜୟ ବିଜୟକୁ ଖାଇବାକୁ ଦେଲା ପରେ ପ୍ରଭୁ ନିଜେ ଖାଆନ୍ତି, ଭକ୍ତକୁ ଦର୍ଶନ ଦେଲା ପରେ ପ୍ରଭୁ ଖାଆନ୍ତି। ତେଣୁ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ତେଣୁ କୁହାଯାଏ ଶ୍ରୀମନ୍ଦିରର ନୀତିକାନ୍ତି ବଡ଼ ବୈଚିତ୍ର୍ୟ, ସ୍ୱତନ୍ତ୍ର ଏବଂ ଅନ୍ୟତ୍ର ଦେଖାଯାଇନଥାଏ। ସ୍ନାନ ମଣ୍ଡପ ଉପରେ ଭକ୍ତମାନଙ୍କର ସ୍ଥିତି ଯେତେବେଳେ ରହିଥାଏ, ପ୍ରତ୍ୟେକ ଭକ୍ତ କିଏ ଗୋଡ଼ ଲମ୍ବେଇ ବସିଛନ୍ତି ଆନନ୍ଦରେ, ବୁଢ଼ୀ ମାଟିଏ ବୃଦ୍ଧା ଜଣେ ଗୋଡ଼ ହାତ ଲମ୍ବେଇ ବସିଛନ୍ତି, କିଏ ଚକାମଡ଼ି ପକେଇ ବସିଛନ୍ତି, କିଏ ପାବଛ ଉପରେ ବସିଛନ୍ତି, କିଏ ସେ ଗ୍ରିଲ୍ ଲାଗିଥିବା ପାଇପ୍ ଲାଗିଥିବାକୁ ଆଉଜିକି ଠିଆ ହେଇଛନ୍ତି। ସମସ୍ତେ ସମସ୍ତଙ୍କର ମୁଖର ମୁହଁ କିନ୍ତୁ ରହିଛି, ଆପଣ ଦେଖନ୍ତୁ ନୀଳଚକ୍ରଙ୍କ ଆଡ଼କୁ ଦେଖାଉଛନ୍ତି, ନୀଳଚକ୍ରକୁ ସେଠି ଥାଇ, କାରଣ ସେ ସ୍ଥାନଟିରେ ଠିଆ ହେଇ ଆଉ ଜଣେ ଶିଶୁ ଟୁକୁଟି ମୁଣ୍ଡରେ ରଖି ସିଏ ଚାଲିଲେ କେଉଁଠିକି ନା ସ୍ନାନ ମଣ୍ଡପକୁ। ସମସ୍ତଙ୍କର ମନ୍ଦିର ଭିତରେ ପ୍ରବେଶ କରିଗଲେ ସେ ସ୍ଥାନକୁ ଟିକେ ପରିଭ୍ରମଣ କରନ୍ତି, ବୁଲନ୍ତି ଏବଂ ଦେଖୁଛନ୍ତି ଆଉ ଗୋଟିଏ ସିଂହ ମଧ୍ୟ ମେଘନାଦ ପ୍ରାଚୀର ଉପରି ଭାଗରେ ଆପଣ ଦେଖୁଛନ୍ତି, ମେଘନାଦ ପ୍ରାଚୀର। ସେ ମେଘନାଦ ପ୍ରାଚୀରର ଉପରି ଭାଗରେ ସିଂହ ମଧ୍ୟ ଅବସ୍ଥାନ କରିଛନ୍ତି, ସିଂହଦ୍ୱାରରେ ସିଂହ ଅବସ୍ଥାନ କରିଛନ୍ତି,
ଏବଂ ମନ୍ଦିର ଉପରେ ମଧ୍ୟ ଦେଖିବ ଗୁମୁଟ ଉପରେ ମଧ୍ୟ ସିଂହଙ୍କର ଅବସ୍ଥାନ ରହିଛି। ସବୁଠି ସିଂହଙ୍କର ଅବସ୍ଥାନ ରହିଥାଏ। ଚାହାଣି ମଣ୍ଡପ ଆନନ୍ଦ ବଜାର ସମେତ ଆମେ ଧୀରେ ଧୀରେ ଦର୍ଶନ କରୁଛେ। ପ୍ରତ୍ୟେକ ସ୍ଥାନକୁ ଆମେ ପ୍ରତିଦିନ ଦର୍ଶନ କରୁଛେ। କୈବଲ୍ୟ ହାଟ ଆନନ୍ଦ ବଜାରକୁ ଦର୍ଶନ କରିବା କ୍ଷଣି ମୁକ୍ତି ମିଳିଥାଏ। କାରଣ ଏ କ୍ଷେତ୍ର ହେଉଛି ଦର୍ଶନାଥ ଭବେତ୍ ମୁକ୍ତି। ଦର୍ଶନ କରିଦେବା କ୍ଷଣି ହିଁ ମୁକ୍ତି ମିଳିଯାଇଥାଏ। ତେଣୁ ଭଗବାନଙ୍କର ଇଏ ବଡ଼ ବୈଚିତ୍ରମୟ କ୍ଷେତ୍ର। ଇଏ ଯେଉଁ କ୍ଷେତ୍ରକୁ ଆମେ କହୁଛେ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବୋଲି ଯାହାକୁ ଆମେ କହିଛେ, କାରଣ ଏଠି ଶ୍ରୀଜଗନ୍ନାଥ ପ୍ରଥମେ ଶ୍ରୀକ୍ଷେତ୍ର ଶ୍ରୀଧାମ, ଶ୍ରୀକ୍ଷେତ୍ର ଶ୍ରୀଧାମ ଶ୍ରୀଜଗନ୍ନାଥ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଶ୍ରୀ ନୀଳଚକ୍ର ଏ ସମସ୍ତ ଦର୍ଶନ ପାଇବେ କେଉଁଠି ନାହିଁ ପ୍ରଭୁଙ୍କର କ୍ଷେତ୍ର। ଏ ଯେଉଁ ସର୍ବଶ୍ରେଷ୍ଠ କ୍ଷେତ୍ର, କ୍ଷେତ୍ର ମଧ୍ୟରେ ରଜା, ଦେବତାଙ୍କ ଭିତରେ ରଜା, ତୀର୍ଥ ଭିତରେ ରଜା, ନାମ ଭିତରେ ରଜା, ସବୁ ଏଇଠି, ସବୁ ପ୍ରଭୁଙ୍କ ପାଖରେ। କାରଣ ପୁରୁଷୋତ୍ତମ କ୍ଷେତ୍ର ଯେତେବେଳେ କୁହାଯାଏ ଏ କ୍ଷେତ୍ରରେ ଭଗବାନ ବିଷ୍ଣୁଙ୍କର ଉପାସନା ସହିତ ଭଗବାନ ନୃସିଂହଙ୍କର ଉପାସନା ମଧ୍ୟ ହୋଇଥାଏ। ନୀଳଚକ୍ର ନିକଟରେ ପହଞ୍ଚି ସାରିଛନ୍ତି ଧ୍ୱଜାବନ୍ଧା ସେବକ। ଆଜି କେତେବେଳେ ମନ୍ଦିରକୁ ଅତିକ୍ରମ କରି ସେବାକୁ ଆରମ୍ଭ କରିବା ପାଇଁ ମଧ୍ୟ ତତ୍ପରତା ତାଙ୍କର ରହିସାରିଲାଣି। ଭଗବାନ ବିଷ୍ଣୁଙ୍କର ମନ୍ଦିର, ସ୍ୱୟଂ ପରାତ୍ପର ପରମେଶ୍ୱର ପରମବ୍ରହ୍ମଙ୍କର ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀବତ୍ସ ଖଣ୍ଡଶାଳରେ ପତକା ଲାଗି ଦର୍ଶନ କରିବା ଅର୍ଥେ ଦେଖନ୍ତୁ ସିଂହଦ୍ୱାର ସମ୍ମୁଖ ଭାଗରେ ଯେଉଁଠି ପରିକ୍ରମା ମାର୍ଗର ଆରମ୍ଭ, କେତେ ଭକ୍ତ ସେଠି ଠିଆ ହୋଇଛନ୍ତି, ଦଣ୍ଡାୟମାନ ହୋଇଛନ୍ତି। କେତେ ଭକ୍ତ କେବଳ ତାଙ୍କର ଲକ୍ଷ୍ୟ କେଉଁଠାରେ ଅଛି ନା ପ୍ରଭୁଙ୍କର ମନ୍ଦିରର ଶୀର୍ଷ ଭାଗ, ସୂଚ ମନ୍ଦିରକୁ ଚାହିଁଦେବା ଏବଂ ଧ୍ୱଜାବନ୍ଧା ସମୟରେ କେବଳ ଶୀର୍ଷ ପ୍ରଦେଶରେ ତାଙ୍କର ଲକ୍ଷ୍ୟ ଥାଏ ପ୍ରତ୍ୟେକ ଭକ୍ତଙ୍କର। ଶ୍ରୀମନ୍ଦିରକୁ ଆସିଲେ ଶ୍ରୀମନ୍ଦିର ପରିକ୍ରମା କରିବା ପୂର୍ବରୁ ଯେତେବେଳେ ସେ ଉପସ୍ଥିତ ହୁଅନ୍ତି ସିଂହଦ୍ୱାରରେ, ସମସ୍ତ ଭକ୍ତ ଭକ୍ତାମାନେ ଜାଣନ୍ତି ଅପରାହ୍ନ ସମୟ ହେଲେ ପ୍ରଭୁ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ହୋଇଥାଏ। ସେଇ ଧ୍ୱଜାବନ୍ଧା ପତକା ଲାଗି ଦେଖିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ନେଇକି ଆସିଥାନ୍ତି। କାହିଁକି ସେବାରେ ଆଗ୍ରହ ରହେ, କାହିଁକି ସେବା ଦର୍ଶନ କରିବାରେ ଉତ୍କଣ୍ଠା ରହେ ନା, ଇଏ ସେବାରୁ ଦର୍ଶନରୁ ହିଁ ସବୁକିଛି ସିଏ ପାଇଥାନ୍ତି। ଯେମିତି ପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁକିଛି ପ୍ରାପ୍ତ ହୋଇଥାନ୍ତି, ପ୍ରଭୁଙ୍କର ଚକ୍ର ପତିତ ପାବନ ବାନାଙ୍କୁ ଦର୍ଶନ କରିଦେଲେ, ସେବାକୁ ଦର୍ଶନ କରିଦେଲେ ସବୁକିଛି ପ୍ରାପ୍ତ ହୋଇଥାନ୍ତି। ମାଟିଏ ତାର ଶିଶୁକୁ ଅରୁଣ ସ୍ତମ୍ଭ ସ୍ପର୍ଶ କରିଦେବା ପାଇଁ ଛୁଇଁଦେଲେ ହିଁ ମନର ପବିତ୍ରତା, ଶରୀରର ପବିତ୍ରତା ହୋଇଥାଏ। ଏ ଭାବନା ମଧ୍ୟ ପ୍ରତ୍ୟେକ ଭକ୍ତ ତାଙ୍କର ରହିଥାଏ। ଯେମିତି ପ୍ରଭୁଙ୍କ ପାଖକୁ ଗଲେ ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଢେଇ ଦେବାକୁ ଇଚ୍ଛା ହୁଏ, ସେମିତି ଅରୁଣ ସ୍ତମ୍ଭ ପାଖକୁ ଆସିଲେ ଟିକେ ସ୍ପର୍ଶ କରିଦେବାକୁ ଇଚ୍ଛା ହୁଏ। ଏପଟେ ଆଜି ଧ୍ୱଜାବନ୍ଧା ସେବକ ତାଙ୍କର ପ୍ରଥମ ମାଳାକୃତି ପତାକାକୁ ନୀଳଚକ୍ରରେ ଲାଗି କରି ବାନ୍ଧି ଏପଟେ ତଳେ ମଧ୍ୟ ବାନ୍ଧିବାର ଦୃଶ୍ୟ ଆମେ ଦେଖୁଛେ। ଆଜି ଧ୍ୱଜାବନ୍ଧା ସେବକ ତାଙ୍କର ସେବା ଯେଉଁ ଦେଖୁଛେ ଆମେ, ତତ୍ପରତା ଅଧିକ ରହିଛି। ସୁସ୍ପଷ୍ଟ ଭାବରେ ଦର୍ଶନ ନହେଲେ ମଧ୍ୟ ପତକା ଲାଗିର କାର୍ଯ୍ୟ ସେବାକୁ ସେ ଆରମ୍ଭ କରିସାରିଛନ୍ତି। ସେବା ଦର୍ଶନରେ ମଧ୍ୟ ଭକ୍ତମାନେ ଦର୍ଶନରୁ ପ୍ରଭୁଙ୍କର ଭଗବାନଙ୍କର କରୁଣା ଭିକ୍ଷା ପ୍ରାପ୍ତ ହୋଇଛନ୍ତି। ପ୍ରଭୁଙ୍କର ଦ୍ୱାରଦେଶ ସିଂହଦ୍ୱାର ବାଟେ କିଏ କେତେ ଭାବନା ନେଇ ପ୍ରବେଶ କରୁଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ପରମବ୍ରହ୍ମଙ୍କୁ ଦର୍ଶନ କରିବେ,
समर्पी जाउछन्ति समर्पित भाव समस्तंकर कारण प्रभु कहले जेते बेले जो स्थान रे रुह जदि समर्पित रहिछ तबे स्थान को आसीबा आवश्यकता न थाए कारण समर्पित भाव समर्पित हृदय अंतर भितरे रही थाए बाह्य प्रदेश रे दृश्यमान होंते नहीं समस्ते कहते भक्ति सहकार प्रभु को दर्शन करिबा प्रभुंकर क्षेत्र को आसीबा किंतु कई केबे भक्ति की देखी नांती कई केबे समर्पित कौन समर्पण कौन ए भाव को कई देखी नांती किंतु स्वतः से जितकी बेले आसंती समर्पित हई जांती से समर्पित मुद्रा ही दुई हाथ टेकी दबा किए केबे देखु न देखु स्वीकार करती प्रभु समर्पित द्वारा ही समस्त कार्य को से करी दे था करी नहीं था भक्त ऊपर न्यस्त करती भक्तर समस्त दायित्व भगवान वहन करते थरे किंतु भक्तिर सहकारे भक्त ही जीवा प्रभु को पाखरे समर्पी जीवा प्रभु थरे जदि ग्रहण करी दे था समस्त जन्म जन्मांतर समस्त कार्य को प्रभु बहन करते ये पुरुषोत्तम क्षेत्र पुरुषोत्तम बासी ये लीला करुचंती जोटी प्रभु निजे कहिचंती जे मते दर्शन करिबा मते जेते बेले दर्शन करिबा पूर्व मोर बाहन एवं मोर भक्त तथा पार्षद किए नाम गरुड़ महाराज पक्षराज गरुड़ ଭଗବାନ ନିଜେ କହିଲେ ଯେଉଁମାନେ ଗରୁଡ଼ଙ୍କୁ ଦର୍ଶନ କରି ସ୍ପର୍ଶନ କରନ୍ତି ପୂଜନ କରନ୍ତି ସେମାନେ ଜଗନ୍ନାଥ ଦର୍ଶନ ସ୍ପର୍ଶନର ପୂଜନର ଫଳ ପାଆନ୍ତି ତେଣୁ ଯିଏ ଶ୍ରୀମନ୍ଦିରକୁ ଯାଆନ୍ତି ଜଗମୋହନରେ ଜଗନ୍ନାଥଙ୍କୁ ସମସ୍ତେ ସ୍ପର୍ଶ କରିପାରନ୍ତି ନାହିଁ ସେଥିପାଇଁ ଗରୁଡ଼ଙ୍କ ସ୍ପର୍ଶ ଦ୍ୱାରା ବିଗ୍ରହଙ୍କର ସ୍ପର୍ଶ ଆଶା ପୂରଣ ହୋଇଥାଏ ଭକ୍ତଙ୍କୁ ସେବା ଓ ସ୍ପର୍ଶ ଦ୍ୱାରା ପ୍ରଭୁ ପରିତୁଷ୍ଟ ହୋଇଥାନ୍ତି ତେଣୁ ଭଗବାନଙ୍କର ଦର୍ଶନ ଭଗବାନଙ୍କର ସ୍ପର୍ଶର ପୁଣ୍ୟତା ପକ୍ଷରାଜ ଗରୁଡ଼ଙ୍କ ପାଖରେ ରହିଥାଏ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ପ୍ରଭୁଙ୍କୁ ଦର୍ଶନ କରନ୍ତି ଏପଟେ ଆଜି ହଳଦିଆ ରଙ୍ଗର ପତାକା ଲାଲି ରଙ୍ଗର ପତାକା ଫରଫର ଫରଫର ହେଇ ପବନ ସହିତ ତାଙ୍କର ନାଚ ଆରମ୍ଭ କଲେଣି ଆନନ୍ଦ ଆରମ୍ଭ କଲେଣି ତାଙ୍କର ପତାକା ମାନ ନୀଳଚକ୍ରଙ୍କୁ ପାଇଗଲେ ପତାକା ହସିଥାନ୍ତି କାରଣ ସେଇ ପତାକା ବି ଅପେକ୍ଷା କରିଥିବେ କେବେ ପ୍ରଭୁଙ୍କର ସୁଦୟା ହେବ ବା ଦୟା କୃପା ହେବ ଆମେ ନୀଳଚକ୍ରରେ ସ୍ଥାନିତ ହେବୁ ପତିତ ପାବନ ବାନା ସ୍ୱରୂପରେ କାରଣ ନୀଳଚକ୍ରରେ ଯେଉଁ ପତାକା ଲାଗିଥାଏ ସେ ହିଁ ପତିତ ପାବନ ବାନା ପ୍ରଣାମ କରୁଛନ୍ତି ସେଇ ପତିତ ପାବନ ବାନା ବା ପ୍ରଭୁଙ୍କର ଆୟୁଧ ନୀଳଚକ୍ରଙ୍କୁ ସୂର୍ଯ୍ୟଙ୍କର ରଶ୍ମି ପୂର୍ବପଟକୁ କାରଣ ଯାହା ଆମେ ଅନୁଭବ କରୁଛେ ଧ୍ୱଜା ବାନ୍ଧିବା ପୂର୍ବରୁ ଯେଉଁ ଉଲାଗିର ପତାକା ସେ ପାଟ ଅଗଣାକୁ ତାଙ୍କର ପଠେଇବାର ବ୍ୟବସ୍ଥା କରନ୍ତି ସବୁଦିନ ଆଜି ବି ମଧ୍ୟ ସେ ଅପେକ୍ଷା କରିଛନ୍ତି ଧ୍ୱଜା ବନ୍ଧା ସେବକ ଅଣା ବେଢ଼ାର ଉପରି ଭାଗରେ ବିରାଟ ଗୋଟେ ବଡ଼ ପତାକା ଗଣ୍ଠିଲାଟିଏ ରଖିଛନ୍ତି ମଧ୍ୟ ସେ ପତାକା ଗଣ୍ଠିଲାଟିକୁ ସେ ଦେଖୁଛନ୍ତି ପାଟ ଅଗଣାରେ କୌଣସି ଭକ୍ତଙ୍କର ଯାତାୟାତକୁ ଯେତେବେଳେ ନଥିବ ସେତିକିବେଳେ ସେ ପତାକା ଗଣ୍ଠିଲାଟିକୁ ତଳକୁ ପଠେଇବେ ଏବଂ ତଳେ ମଧ୍ୟ ଧ୍ୱଜାବନ୍ଧା ସେବକ ତାଙ୍କର ରହିଛନ୍ତି ସେ ବି କୌଣସି ଭକ୍ତଙ୍କୁ ବାରଣ କରିବେ ଯେତେବେଳେ ପତାକା ଗଣ୍ଠିଲାଟିଏ ଉପରୁ ଆସେ ବାରଣ କରିଥାନ୍ତି ସିଂହଦ୍ୱାରର ପରିବେଶକୁ ଦେଖିଲେ ଅନୁମାନ ହୁଏ ଯେ ପ୍ରଭୁଙ୍କର ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି କାହିଁକି ଆସନ୍ତି କାହିଁକି ଆସନ୍ତି ପ୍ରଭୁଙ୍କର ଏ କ୍ଷେତ୍ରକୁ ନା ପ୍ରଭୁଙ୍କର କ୍ଷେତ୍ରକୁ ଆସନ୍ତି ସମସ୍ତେ ଏ କ୍ଷେତ୍ରକୁ ଆସିଗଲେ ଜୀବନକୁ ଧନ୍ୟ କରିବେ କାରଣ ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଏବଂ ପ୍ରଭୁ ଅନେକ ଜନ୍ମ ପରେ ମଣିଷ ଜନ୍ମ ଆମକୁ ଦେଇଛନ୍ତି ଅନେକ ଜନ୍ମ ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି କେବଳ କାହିଁକି ନା ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ଭଗବାନଙ୍କର କରୁଣା ପ୍ରାପ୍ତି ହେବା ପାଇଁ ତେଣୁ ଆମେ ଯେତେବେଳେ ଦେଖୁଛେ ଏ ଭଗବାନଙ୍କର ଶ୍ରୀମନ୍ଦିର ଭଗବାନ ବିଷ୍ଣୁ
श्रीक्षेत्रकु तांकर पुरुषोत्तम क्षेत्र चारोटी क्षेत्र आम देखीचे गोटे पुरुषोत्तम क्षेत्र गोटे एकामर क्षेत्र गोटे विरजा क्षेत्र गोटे अरक क्षेत्र कारण पौराणिक ए क्षेत्र सृष्टि संपर्क क्षेत्र उत्पत्ति संपर्क पौराणिक मत मध्य रही थाए पौराणिक मतरे श्रीक्षेत्र कल्पवाटर उत्पत्ति आपण जेतेबेले देखिबे पतका वर्तमान छे पठेबार व्यवस्था तथापि जगीचंद उपरे थाई देखुचंद संपूर्ण भावे पाट अगणा जेतेबेले देखिबे जे कोनसी प्रकार असुविधा नाही से पतका गंठिलाटी को से पकेबाकु बा पठे दबा पाई मणि थांती बा स्थिर करी थांती ये दृश्य होची बड़ दांडर ए दृश्यटे होची बड़ दांडर जणे भक्त तंकर प्रणाम मुद्रा रे साष्टांग प्रणाम मुद्रा रे रहिचन सेई परात परम परमेश्वर भगवानंकर आश्रित बा तंकर पदार बिंदु को लक्ष्य करी निज को निजर शरीर को समर्पित देवा बा समर्पित देवा ही एकमात्र स्थान ये बड़ दांड जो दांड रे आमे पहुंचिबा क्षण ही भगवान कर भावना चिंतन आम मन भितर स्वतः जाग्रत होता है तेणु पौराणिक आम कल्पवट कथा कहते जो कल्पवट प्राचीन कल्पवट श्रीमंदिर बट उपासना स्तंभ उपासना बट उपासना ये आम धर्म रही था भगवान विष्णु अनेक असुर को उधार कर भगवान विष्णु गयासुर को बध कर विजय संकत स्वरूप ओडिशारे मुख्य जो चारोटी क्षेत्र चतुक्षेत्र पुरुषोत्तम क्षेत्र एकामर क्षेत्र विराज क्षेत्र अरक क्षेत्र ए निजर हस्तायुध संस्थापन करथिले हस्तर हाथर जो आयुध हस्तायुध को संस्थापन करथिले तेणु पुनश्च भगवान विष्णु यही चतुक्षेत्र गोटे गोटे बटवृक्ष स्थापन करथिले चारोटी क्षेत्र रे चारोटी बटवृक्ष जो कहगला मध्य स्थापन करथिले शंख क्षेत्र रे जेमती कल्पवट उपासना जो कल्पवट रे भक्तंकर प्रगाढ़ विश्वास रही थाए सेतिपई कल्पवट को परिक्रमा करती प्रदक्षिण करती कल्पवट मूल बसती कल्पवट मूल बसि भगवान को तांकर मनर कथा मानसिक पूरण करती तेणु स्वतंत्र भाव रे कल्पवटर उपासना मध्य श्रीमंदिर से श्रीमंदिर शीर्ष प्रदेश रु ध्वजाबंधा सेवक शिकुला मार्ग दे प्रत्यावर्तन करी आसुचंती जिबे आगुआ आसुचंती पछुआ जेतेबेले मंदिर को चढ़ुचंती सेतेबेले पछुआ जाउचंती देखंतु किभली भाबरे तांकर पृष्ठभाग मंदिर को रहितिबो पिठी मंदिर को करी सेमाने सूच मंदिर को अतिक्रम कर सक्षम होंती कारण ये तांकर चढ़ीबार मंदिर अतिक्रम करिवार ये प्रशिक्षण तांकर जो जगन्नाथ मंदिर प्रतिदिन से पथर फांकरे तांकर गोड़ रखी संपूर्ण पाद न रहिबा भली स्थान से अतिक्रम करती जो स्थान वर्तमान पहुँची अंला बेढ़ा निम्न भाग कहा जाए कारण विभिन्न अंश श्रीमंदिर रही था जो श्रीमंदिर को आम दर्शन करुचे श्री शिल्पशास्त्र अनुमोदित तो ये श्रीमंदिर कारण श्रीमंदिर गठन शैली स्वतंत्र जो श्रीमंदिर को आपण देखुं गठन शैली देखुं स्वतंत्र भाव कारण जगन्नाथ मंदिर शिल्पशास्त्र अनुसार कारण जिते मंदिर रही देखिए शिल्पशास्त्र अनुसार एक रथ तीरथ पंचरथ सप्तरथ नवरथ पांच प्रकार मंदिर उत्कलीय बा ओडिशा रे देखा जाए किंतु जगन्नाथंकर मंदिर जो देखुचंती जो श्रीमंदिर को आपण दर्शन करुचंती पंचरथ श्रेणी अंतर्भुक्त शिल्पशास्त्र अनुसार जगन्नाथंकर मंदिर ये स्वतंत्र भाव मंदिर कारण मंदिर अंशविशेष को जदि वर्णना कराए प्रत्येक अंश मंदिर रही था कारण मस्तक ठारु आरंभ करी देउलर देउलर पादेश रही थाए मध्यभाग रही थाए शीर्ष भाग रही थाए प्रत्येक अंश
ଗୋଟିଏ ଗୋଟିଏ ତାଙ୍କର ନାମକରଣ ରହିଛି। ଯେମିତି ମନ୍ଦିର ଦେଖୁଛନ୍ତି ପ୍ରଭୁଙ୍କର ମନ୍ଦିର, ତାଙ୍କର ସୂଚ ମନ୍ଦିର, ସେଇଭଳି ପ୍ରଭୁଙ୍କର ରଥ ମଧ୍ୟ ଦେଖିବେ ମନ୍ଦିର ଆକୃତି। ରଥ ରଥର ଯେମିତି ବିଭିନ୍ନ ଅଂଶ ନାମ ରହିଥାଏ, ସେମିତି ମନ୍ଦିରର ମଧ୍ୟ ଅଂଶ ରହିଥାଏ। ପିଢ଼ ଦେଉଳର ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ରେଖ ଦେଉଳର ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଖାକରା ଦେଉଳର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। କାରଣ ବିଭିନ୍ନ ପ୍ରକାର ଦେଉଳ ରହିଛି, ରେଖ ଦେଉଳ, ପିଢ଼ ଦେଉଳ, ଖାକରା ଦେଉଳ, ଏସବୁ ଶିଳ୍ପଶାସ୍ତ୍ର ଅନୁମୋଦିତ ମନ୍ଦିରର ଗଠନ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ମନ୍ଦିରକୁ ଦର୍ଶନ କରୁଛେ, ଶ୍ରୀମନ୍ଦିରକୁ ଦର୍ଶନ କରୁଛେ, ପଞ୍ଚରଥ ଶୈଳୀ ଅନ୍ତର୍ଭୁକ୍ତ ଏହି ମନ୍ଦିର, ସେହି ମନ୍ଦିରକୁ ପ୍ରତ୍ୟେକ ଦିନ ଧ୍ୱଜାବନ୍ଦା ସେବକ ତାଙ୍କର ସେବା ସମୟରେ ମନ୍ଦିରର ଶୀର୍ଷ ଭାଗକୁ ସେ ଯାତ୍ରା କରିଥାନ୍ତି। କାହିଁକି ନା ତାଙ୍କର ସେବା ହେଉଛି ନୀଳଚକ୍ରରେ, ଗୋଟିଏ ସେବା ସେ ନୀଳଚକ୍ରରେ ସେବା। ଭକ୍ତମାନେ କିଭଳି ଭାବରେ ଜୟ ଜଗନ୍ନାଥ ସ୍ୱର ଶୁଣିଲେ ମନକୁ ମନ, ଆପଣ ଯେତେବେଳେ ଏ କୋଳାହଳ ହୁଏ ଭକ୍ତଙ୍କର, ଭକ୍ତଙ୍କର ଆନନ୍ଦର ବାରିଧି ବା ଆନନ୍ଦର ଲହରୀ, ସମସ୍ତଙ୍କର ଗୋଟିଏ ସ୍ୱର ହୁଏ ଜୟ ଜଗନ୍ନାଥ। ନାମର ଶ୍ରେଷ୍ଠତ୍ୱ ହେଉଛନ୍ତି ଜଗନ୍ନାଥ ନାମ, ଧାମର ଶ୍ରେଷ୍ଠତ୍ୱ ହେଉଛନ୍ତି ଜଗନ୍ନାଥ ଧାମ, ନୀଳାଚଳ ଧାମ। ନୀଳାଚଳ ନିବାସାୟ ନିବାସ କରନ୍ତି, ଯେଉଁଠି ନୀଳାଚଳ କ୍ଷେତ୍ର ସିଏ ହେଉଛି ନୀଳାଚଳ ନିବାସାୟ। ତେଣୁ ଆମେ କହିତେ ସବୁବେଳେ କୁହେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଆଇତେ ନମଃ। ଏ କ୍ଷେତ୍ରକୁ କାହିଁକି ବ୍ୟାକୁଳତା ପ୍ରଦର୍ଶନ କରନ୍ତି ଆସିବା ପାଇଁ? ଯାହାକୁ ଆପଣ ଡାକିବେ ଶ୍ରୀକ୍ଷେତ୍ର ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ, ତୁରନ୍ତ ସିଏ ଆଘତା ମୁହଁରୁ ହସଟିଏ ବାହାରିବ, ହସ ବାହାରି ଆଖି ଛଳ ଛଳ ହେଇଯାଉ ବା ଆଖି ଛଳ ଛଳ ନ ହଉ, ପାଖରେ ଅର୍ଥ ଥାଉ ପାଖରେ ଅର୍ଥ ନ ଥାଉ, ଶରୀର ଅନୁମତି ଦେଉ ବା ଶରୀର ଅନୁମତି ନ ଦେଉ, ଆଖ ସିଏ ହଣ୍ଟେ କହିବ ପ୍ରଭୁଙ୍କ ଇଚ୍ଛା ଯେତେବେଳେ ହେଇଛି, ପ୍ରଭୁ ଡକେଇଛନ୍ତି, ତୋ ତୁଣ୍ଡରେ ମୋତେ ଡକେଇଛନ୍ତି, ମୁଁ ନିଶ୍ଚିତ ଯିବି। ତେଣୁ ସମସ୍ତେ ବିଶ୍ୱାସ କରନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କ କ୍ଷେତ୍ରକୁ ଆସିବା ପାଇଁ କାହା ମାଧ୍ୟମରେ ପ୍ରଭୁ ସେ ଜୀବକୁ ଡାକିଥାନ୍ତି। ତେଣୁ ଯିଏ ଯେତେବେଳେ ଯାହାକୁ କହିଥାଏ ଶ୍ରୀକ୍ଷେତ୍ର କଥା, ଶ୍ରୀକ୍ଷେତ୍ରକୁ ଆସିବାକୁ କଥା ଆସିବାର କଥା, ସମସ୍ତେ ତତ୍କ୍ଷଣାତ୍ ମନ ଭିତରେ ଗୋଟେ ଆନନ୍ଦ ଭରି ନିଜକୁ ଧନ୍ୟ ମଣି କରି ସେ ଭାବନ୍ତି ଜୀବନର, ମଣିଷ ଜୀବନର ସବୁକିଛି ପାଇଗଲୁ। ତାହା ବି ସତ୍ୟ, ମଣିଷ ଜୀବନର ସବୁକିଛି ମିଳିଥାଏ ଏଇ କ୍ଷେତ୍ରରେ। ପରମବ୍ରହ୍ମ ବ୍ରହ୍ମଙ୍କର ଦର୍ଶନ ଏ ଆଖି ଯେତେବେଳେ ନ କରିଛି, ଏ ଶରୀରର ମୁକ୍ତି ମିଳିନଥାଏ, ଏ ଜୀବନ ସାର୍ଥକତା ହେଇନଥାଏ। ତେଣୁ ଜୀବନର ସାର୍ଥକତା ପ୍ରଭୁ ଦର୍ଶନରେ, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବାକୁ ସି ଆସିଥାନ୍ତି। ସମସ୍ତେ ସମସ୍ତଙ୍କର ପ୍ରାର୍ଥନାରେ ରତ, ସମସ୍ତେ ସମସ୍ତଙ୍କର ଜଣେଇବାରେ, କିଏ ଜଣାଣ କରିଥାଏ, କିଏ ଭଜନ କରିଥାଏ, କିଏ ଧ୍ୟାନ କରିଥାଏ, କିଏ ଯୋଗ କରିଥାଏ, କିଏ ସ୍ତୋତ୍ର ପଢ଼ିଥାଏ, କିଏ ମନ୍ତ୍ର ପଢ଼ିଥାଏ। କେହି ବି କହେ ପ୍ରଭୁ ମୁଁ ନା ଜାଣିଛି ମନ୍ତ୍ର, ନା ଜାଣିଛି ସ୍ତୋତ୍ର, ନା ଜାଣିଛି ଭକ୍ତି, ନା ଜାଣିଛି ପୂଜା, କିଛି ମୁଁ ଜାଣିନି, ତଥାପି ପ୍ରଭୁଙ୍କର କୃପା ପ୍ରାପ୍ତ ହେଇଥାଏ ବୈକୁଣ୍ଠକୁ ଆସି। କାରଣ ଇଏ ପ୍ରଭୁଙ୍କର ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, କାରଣ ନୀଳାଦ୍ରି ବୈକୁଣ୍ଠ, ସମ୍ପୂର୍ଣ୍ଣ ନୀଳ କନ୍ଦର ହେଉଛି ନୀଳାଦ୍ରି ବୈକୁଣ୍ଠ। ବୈକୁଣ୍ଠ ବିହାରୀଙ୍କର ହନୁମାନ ସର୍ବତ୍ର ରହିଛନ୍ତି, ଶୀର୍ଷ ପ୍ରଦେଶରେ ଆମେ ଦେଖୁଛେ ଧ୍ୱଜାବନ୍ଦା ସେବା ସେବକ ତାଙ୍କର ସେବା କରୁଛନ୍ତି ହନୁମାନଙ୍କର। ଶ୍ରୀମନ୍ଦିର ଭିତରେ ହନୁମାନ ଅଛନ୍ତି, ଚାରିଦ୍ୱାରରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି, ସମେତ ଶ୍ରୀକ୍ଷେତ୍ର ହନୁମାନଙ୍କର ଉପାସନା ପାଇଁ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏଠି ସମସ୍ତେ ଉପାସନା ହେବେ, ଯେଉଁ ମନ୍ଦିରରେ ଆପଣ ଦେଖିବେ ପଶୁପକ୍ଷୀ ମଧ୍ୟ ଉପାସନା ହେଉଛନ୍ତି,
କାରଣ ପ୍ରଭୁ ସକଳ ପ୍ରାଣୀଙ୍କର ପ୍ରାଣ। ବୈକୁଣ୍ଠ ବିହାରୀ ଯେତେବେଳେ ଆମେ ଶ୍ରୀମନ୍ଦିରକୁ ଯାଉଛେ, ଶ୍ରୀମନ୍ଦିରଙ୍କର ପ୍ରଭୁଙ୍କର ଉଦ୍ଦେଶ୍ୟରେ ଭକ୍ତମାନେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପ ଜାଳନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା, ଦୀପଟିଏ ଦେବା, ପ୍ରାର୍ଥନା କରିବା, ହାତ ଯୋଡ଼ି ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଜଣେଇବା, ଏସବୁ ଭାବନା ଚିନ୍ତା ଚେତନା ଭିତରେ ସମସ୍ତେ ଆସିଥାନ୍ତି। ଯାହା ଆମେ ଦେଖୁଛେ ଭକ୍ତଙ୍କର ପରିବେଶ ବା ଭକ୍ତଙ୍କର ଉପସ୍ଥିତି, ଏପଟେ ଆଳତୀର ପର୍ବ ଆରମ୍ଭ କରିଛନ୍ତି ସେବକ। ନୀଳକନ୍ଦର କ'ଣ? ନୀଳାଦ୍ରି କନ୍ଦର, ନୀଳାଦ୍ରି ବୈକୁଣ୍ଠ, ସମଗ୍ର ସମସ୍ତ ନୀଳକନ୍ଦର ଏ ନୀଳାଦ୍ରି ବୈକୁଣ୍ଠ। ସେ ବୈକୁଣ୍ଠ ବିହାରୀଙ୍କ ପାଖରେ ଆଳତୀ ଦର୍ଶନ କରୁଛନ୍ତି। କାରଣ ବୈକୁଣ୍ଠ ଯଦି କହିବେ, କାହାକୁ କହିବେ ନା? ଆମେ କହିଛେ ବୈକୁଣ୍ଠରେ ସ୍ଥାନ ପାଇବ। ଇଏ ଲୋକଟି ଭଲ ଲୋକ ଥିଲା, ଯାହା ହଉ ଚାଲିଗଲେ, ତାଙ୍କ ଆତ୍ମା ବୈକୁଣ୍ଠରେ ସ୍ଥାନ ପାଉ। ତେଣୁ ଇଏ ତ ଯେଉଁଠି ଲୋକଟି ଥିଲେ ସିଏ ତ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠର ଆନନ୍ଦ ଦେଖନ୍ତୁ, ଏଠି ସ୍ୱର୍ଗୀୟ ଆନନ୍ଦ ଲାଭ କରନ୍ତୁ। ଯାହାକୁ ପଚାରିବେ ଯେ ପୁରୀ ଆସିଲେ କେମିତି ଅନୁଭବ ହୁଏ, ନା ପୁରୀ ଆସିଲେ ମୋତେ ଏଭଳି ଅନୁଭବ ହୁଏ, ଏ ଅନୁଭବ ମୁଁ ଅନ୍ୟତ୍ର କେଉଁଠାରେ ପାଇନଥିଲି। ତେଣୁ ଏଠି ଆସିଗଲେ ପେଟ ଭୁରି ମହାପ୍ରସାଦ ପ୍ରଭୁ ସୁଯୋଗ ଦେଇଥାନ୍ତି ସେବା କରିବା ପାଇଁ, ଏଠି ଦର୍ଶନ କରିବା ପାଇଁ କୃପା କରିଥାନ୍ତି, ଏଠି ମୁକ୍ତିର ମାର୍ଗ ମଧ୍ୟ ଦେଖାଇ ଦେଇଥାନ୍ତି, ସବୁକିଛି ମିଳିଯାଏ। ନୀଳଚକ୍ର ନିକଟକୁ ଯିବା ପୂର୍ବରୁ ତାଙ୍କର ଭଗବାନଙ୍କୁ ସ୍ମରଣ କରି ଶିକୁଳା ମାର୍ଗକୁ ଅତିକ୍ରମ କରୁଛନ୍ତି ଧ୍ୱଜାବନ୍ଧା ସେବକ। ତାଙ୍କର ଆଜିର ମଧ୍ୟ ପତାକା ପୁଣି ଧରିଛନ୍ତି। ଆପଣ କହିବେ ଏତେ ପତାକା ବନ୍ଧାଗଲା, ପୁଣି ମହାପ୍ରଭୁଙ୍କର ଆହୁରି ପତାକା ରହିଯାଇଛି। କାରଣ କେତେ ପତାକା କେତେ ଭକ୍ତ ଦେବେ ତାର ହିସାବ କାହା ପାଖରେ ନଥାଏ, କେବଳ ପ୍ରଭୁଙ୍କ ପାଖରେ ଥାଏ। ପ୍ରଭୁ ଜାଣନ୍ତି ମୋର ଆଜି କେତେ ଭକ୍ତ କେତେ ମୋତେ ପତାକା ପ୍ରଦାନ କରିବେ, ପ୍ରଭୁଙ୍କ ପାଖରେ ହିସାବ ଥାଏ। ଆପଣ ପତାକା ମାନସିକ କରିଥିବେ, ଆପଣ ଯେଉଁଦିନ ଚିନ୍ତା କରିବେ ସେଦିନ ଆପଣ ପତାକା ବାନ୍ଧିପାରିବେନି। ପ୍ରଭୁ ଯେଉଁଦିନ ଚିନ୍ତା କରିବେ ଆପଣଙ୍କ କଥା, ଆପଣ ପତାକା ବାନ୍ଧିପାରିବେ। ଏମିତି ଅନେକ ଦୃଷ୍ଟାନ୍ତ ରହିଛି, ବର୍ଷ ବର୍ଷ ଅଟକି ରହିଛି, ଭକ୍ତ ନିଜେ ସ୍ୱୀକାର କରୁଥିବା କହୁଥିବ ମୁଁ ପୁରୀ ଆସିଛି, ସମର୍ପିତ ହେଇଛି, ପ୍ରଭୁଙ୍କ ପାଖରେ ଜଣେଇଛି, ତା ସତ୍ତ୍ୱେ ବି ମୁଁ ପତାକା ବାନ୍ଧିପାରିନଥାଏ, ମୋର କାର୍ଯ୍ୟ ପ୍ରଭୁ କରିଦେଇଛନ୍ତି, ମୁଁ ତାଙ୍କୁ କହିଥିବା କଥା ମୁଁ ରଖିପାରୁନି, କିନ୍ତୁ ପ୍ରଭୁ ମୋତେ ଦେଇଥିବା କଥାକୁ ସମ୍ପୂର୍ଣ୍ଣ ଭାବେ ସେ ପୂର୍ଣ୍ଣ କରିଛନ୍ତି। ଇଏ ହେଉଛନ୍ତି ଜଗନ୍ନାଥଙ୍କର ସ୍ୱଭାବ ବା ପ୍ରଭୁଙ୍କର ଏଇ ସ୍ୱଭାବ, ତାଙ୍କୁ କହିବା କ୍ଷଣି ସେ କାମ କରନ୍ତି, କିନ୍ତୁ ଆମକୁ ସେ ଯାହା କହିଛନ୍ତି ଆମେ କରିବା ପାଇଁ ଅସମର୍ଥ ହେଇପଡ଼ୁ। କାରଣ ଏଠି ନୀଳାଦ୍ରି ବୈକୁଣ୍ଠ, ପୂର୍ବ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ, ଲୀଳା ବୈକୁଣ୍ଠ, ପାତାଳ ବୈକୁଣ୍ଠ, ବ୍ରହ୍ମ ବୈକୁଣ୍ଠ, ଅମର ବୈକୁଣ୍ଠ, ଅନେକ ବୈକୁଣ୍ଠ ବୈକୁଣ୍ଠ ବିହାରୀଙ୍କ। ତେଣୁ ଯୋଉ କହିଲେ ନବଦା ଭକ୍ତି ଯେଭଳି ରହିଛି ସେମିତି ନବଦା ବୈକୁଣ୍ଠ ନବ ବୈକୁଣ୍ଠ ରହିଛନ୍ତି। ଏହି ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଆଠ ଗୋଟି ବୈକୁଣ୍ଠ ରଖିଛନ୍ତି ଏବଂ ଶ୍ରୀମନ୍ଦିର ବାହାରେ ଗୋଟିଏ ବୈକୁଣ୍ଠ ରଖିଲେ। ଶ୍ରୀମନ୍ଦିର ବାହାରେ ଯେଉଁ ବୈକୁଣ୍ଠଟି ରଖିଛନ୍ତି ସେ ବୈକୁଣ୍ଠକୁ ସମସ୍ତେ ଜାଣନ୍ତି, କାହିଁକି ନା ଯେଉଁ ବୈକୁଣ୍ଠ, ବୈକୁଣ୍ଠ ତ ସବୁ ସ୍ୱର୍ଗୀୟ ଆନନ୍ଦ, ଯେଉଁ ନବଦା ବୈକୁଣ୍ଠ, ନୀଳାଦ୍ରି ବୈକୁଣ୍ଠ, ନୀଳକନ୍ଦର, ପୂର୍ବ ବୈକୁଣ୍ଠ, ପତିତ ପାବନଙ୍କର ଗୁମୁଟ, ଯେଉଁ ପତିତ ପାବନ ନାରାୟଣକୁ ଆପଣ ଦର୍ଶନ କରୁଛନ୍ତି ସିଏ ଏକ ବୈକୁଣ୍ଠ। ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଉଛନ୍ତି, ଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନ ସିଏ ମଧ୍ୟ ଗୋଟିଏ ବୈକୁଣ୍ଠ, ଏବଂ କୋଇଲି ବୈକୁଣ୍ଠ, ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠକୁ ଆପଣ ଯାଆନ୍ତୁ। ଅନନ୍ତ ଶୟନ ଦକ୍ଷିଣ ବୈକୁଣ୍ଠ ବୋଲି କୁହାଯାଏ, କାରଣ ପୂର୍ବ ବୈକୁଣ୍ଠ ପତିତ ପାବନ ଗୁମୁଟ ହେଲେ ପଶ୍ଚିମ ବୈକୁଣ୍ଠ ଲକ୍ଷ୍ମୀଙ୍କର ଜଗମୋହନ,
ଉତ୍ତର ବୈକୁଣ୍ଠ ହେଉଛନ୍ତି କିଏ ନା କୋଇଲି ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ ହେଉଛନ୍ତି ଅନନ୍ତ ଶୟନ, ଲୀଳା ବୈକୁଣ୍ଠ ହେଉଛନ୍ତି ଜଗମୋହନ। ମହାପ୍ରଭୁଙ୍କର ଯେଉଁ ଜଗମୋହନ, ଯେଉଁଠାରେ ଆପଣ ଦେଖିବେ ପକ୍ଷୀରାଜ ଗରୁଡ଼ଙ୍କର ଅବସ୍ଥାନ ରହିଛି, ସିଏ ମହାପ୍ରଭୁଙ୍କର ଲୀଳା ବୈକୁଣ୍ଠ। ସମସ୍ତ ଲୀଳା ପ୍ରଭୁ ତାଙ୍କର ଯେଉଁ ବୈକୁଣ୍ଠକୁ ରଖିଛନ୍ତି ସେ ଲୀଳା ବୈକୁଣ୍ଠ ନାମରେ। ଏବଂ ଯେତେବେଳେ ଆନନ୍ଦ କୈବଲ୍ୟ ହାଟକୁ ଯାଉଛନ୍ତି, ଆନନ୍ଦ ବଜାରକୁ ଯାଉଛନ୍ତି, ସିଏ ବି ଏକ ବୈକୁଣ୍ଠ, ଯାହାକୁ ପାତାଳ ବୈକୁଣ୍ଠ ବୋଲି କୁହାଯାଏ। ଏବଂ ପ୍ରଭୁଙ୍କର, ପ୍ରଭୁ ଯେଉଁଠି ଆସି ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ନାଚି ଉଠନ୍ତି। ପ୍ରଭୁ ଗୋଟିଏ ସ୍ଥାନରେ ଆସିକି ସେ ପହଞ୍ଚିବା କ୍ଷଣି ପ୍ରଭୁ ନାଚନ୍ତି। ସେ ସ୍ଥାନଟି ହେଉଛି କ'ଣ ନା ପାଟ ଅଗଣା ପହଣ୍ଡି ହେଇ ପ୍ରଭୁ ଯେତେବେଳେ ଆସନ୍ତି, ସେ ପରମ୍ରହ୍ମ ସେଠି ପହଞ୍ଚିଲା ପରେ ତାଙ୍କର ଶୋଧ ଭକ୍ତଙ୍କୁ ଦେଖନ୍ତି, ଭକ୍ତଙ୍କୁ ଦେଖିବା ପାଇଁ ଯେଉଁ ବ୍ୟାକୁଳତା, ତାଙ୍କର ଶୋଧ ନାଚିଥାନ୍ତି ପହଣ୍ଡି ସମୟ। ସିଏ ଗୋଟିଏ ବୈକୁଣ୍ଠ ହେଉଛି ସେ ବ୍ରହ୍ମ ବୈକୁଣ୍ଠ, ପାଟ ଅଗଣାକୁ ବ୍ରହ୍ମ ବୈକୁଣ୍ଠ। ଏ ଆଠ ଗୋଟି ମନ୍ଦିର ଭିତରେ ମହାପ୍ରଭୁ ରଖିବେ, ଗୋଟିଏ ବୈକୁଣ୍ଠ ଶ୍ରୀମନ୍ଦିର ବାହାରେ ରଖିଲେ ସିଏ ହେଉଛି କ'ଣ ନା ସ୍ୱର୍ଗଦ୍ୱାର ଅମର ବୈକୁଣ୍ଠ ବୋଲି କୁହନ୍ତି। ତେଣୁ ଆମେ ଯେତେବେଳେ ବି ବୈକୁଣ୍ଠ ବିହାରୀଙ୍କୁ ଦର୍ଶନ କରିବାକୁ ଆସୁଛେ, ପୁରୀରେ ପହଞ୍ଚିଗଲେ ପୁରୀରେ ନବଦା ଭକ୍ତି ପ୍ରାପ୍ତ ହୁଅନ୍ତି, ନବ ବୈକୁଣ୍ଠର କୃପା ବା ନବଦା ବୈକୁଣ୍ଠର, ନବ ବୈକୁଣ୍ଠର ପୁଣ୍ୟତା ମଧ୍ୟ ମିଳିଥାଏ। ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର ଭାବରେ, ତେଣୁ ଏ ମନ୍ଦିରକୁ ଯେତେବେଳେ ଆପଣ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ମନ ଭିତରେ ଇଚ୍ଛା ପ୍ରକଟ ହୁଏ ଜଗନ୍ନାଥଙ୍କ ମନ୍ଦିରକୁ ଯିବି, ଇଚ୍ଛା ହେବା କ୍ଷଣି ହିଁ ଆପଣଙ୍କର ପୁଣ୍ୟତା ମିଳିଯାଏ। କାରଣ ଯେଉଁ କ୍ଷେତ୍ରକୁ ଆମେ କହୁଥିଲେ ବଟ ଉପାସନା କଥା, ଯେଉଁ କ୍ଷେତ୍ରରେ କଳ୍ପବଟ, ସେ କଳ୍ପବଟର ମଧ୍ୟ ପବିତ୍ରତା ମହନୀୟତା ସମସ୍ତଙ୍କୁ ଗୋଚର ରହିଛି। ପୁରୁଷୋତ୍ତମ କ୍ଷେତ୍ର, ଏକାମର କ୍ଷେତ୍ର, ପ୍ରତି କ୍ଷେତ୍ରରେ ଗୋଟିଏ ଗୋଟିଏ ବଟ। ଯେମିତି କହିଲେ କ'ଣ ନା ଶଙ୍ଖ କ୍ଷେତ୍ରରେ କଳ୍ପବଟ, ଚକ୍ର କ୍ଷେତ୍ରରେ ଅନନ୍ତ ବଟ। ସେ ଶ୍ରୀକ୍ଷେତ୍ରକୁ ଆସିବେ କଳ୍ପବଟରେ ବାନ୍ଧିବି ଡୋରି, କଳ୍ପବଟରେ ଡୋରି ବାନ୍ଧିଥାନ୍ତି, ସନ୍ତାନକାର ହେଉନାହାନ୍ତି, ସନ୍ତାନ ଆଶା ନେଇ, ପାରିବାରିକ କଳହ ନେଇ, ରୋଗ ବୈରାଗ ନେଇ, ଚାକିରି ସମସ୍ୟା ନେଇ, କୌଣସି ନା କୌଣସି ସମସ୍ୟାର ମାନସିକ କରିଥାନ୍ତି। କଳ୍ପବଟରେ ଗୋଡ଼ି ବାନ୍ଧି, ଡୋରି ବାନ୍ଧିଦେଲେ ମନସ୍କାମନା ପୂରଣ ହୋଇଥାଏ। ସେହିଭଳି ଚକ୍ରକ୍ଷେତ୍ର ମହାପ୍ରଭୁଙ୍କର ଅନନ୍ତ ବଟ, ଗଦା କ୍ଷେତ୍ର ରହିଛି ସେଠି ବିରଜା ମା ଯେଉଁଠି ଅଛନ୍ତି ସେଠି ମଧ୍ୟ ବିରଜା ବଟ ରହିଛନ୍ତି, ପଦ୍ମକ୍ଷେତ୍ରରେ ଅର୍କବଟ ରହିଛନ୍ତି। ତେଣୁ କର୍ଣ୍ଣିକା ଉପରେ ପହଞ୍ଚିଲେ ଧ୍ୱଜାବନ୍ଧା ସେବକ ଆଜିର ଧଳା ରଙ୍ଗର ପତାକା କାଲିର ପରିବର୍ତ୍ତନ କରିବେ। ଆଜି ପ୍ରଭୁ କେଉଁ ରଙ୍ଗ ପତିତ ପାବନ ବାନା ବାନ୍ଧିବା ପାଇଁ ଆଦେଶ ଦେଇଛନ୍ତି, ଯାହା ସଂକେତିକ ସଂକେତ ଦୃଶ୍ୟମାନ ହେଉଛି ଲାଲି ରଙ୍ଗର, ସମର୍ପିତର ଧାରା ଦେଖିବେ କେତେ ଭକ୍ତ ଆଜି ଭଗବାନଙ୍କର ବା ଭଗବାନଙ୍କୁ ପାଇବା ପାଇଁ ମାର୍ଗ ଦେଖାଯାଏ, ଭଗବାନଙ୍କର କୃପା ପାଇବା ପାଇଁ ସମୟ ଉପନୀତ ହୁଏ। ସମୟରେ ସମସ୍ତେ ସବୁକିଛି ଭୁଲି ଯାଆନ୍ତି, ରୋଗୀଟିଏ ଭୁଲିଯାଏ ତାର ରୋଗର କଷ୍ଟ, କେତେ ଖୁସିର ଆନନ୍ଦର ପରିବେଶ, ବାପାଟିଏ ଘରେ ହସ, ନିଜର ପିଲାକୁ ଯେତେବେଳେ କାନ୍ଧରେ ଧରିଛି, ପ୍ରଭୁ ଟିକେ ମୋ ପିଲାକୁ ଦେଖିଦିଏ, କେବଳ ଉତ୍କଳୀୟ ପରମ୍ପରାରେ ଇଏ ହୁଳହୁଳି ଦେଖିବେ, ଅନ୍ୟତ୍ର ଯୁଆଡ଼େ ଯିବେ ଏ ହୁଳହୁଳି ପରମ୍ପରା ହୁଳହୁଳି ବି ଦେଖିବେନି। ଶଙ୍ଖର ଧ୍ୱନି, ଜଣେ ମା ସାଙ୍ଗରେ ଶଙ୍ଖଟିଏ ଆଣିଛନ୍ତି, କାରଣ ଏଠି କୁହାଗଲା ପ୍ରଭୁଙ୍କ ପାଇଁ ସମସ୍ତ କେତେ ପ୍ରକାର ଭକ୍ତି କି କେଉଁ ମାର୍ଗରେ ସୃଷ୍ଟି କରିବେ ସେ କଥା ଭଗବାନଙ୍କୁ ଜଣା। ଶଙ୍ଖ କ୍ଷେତ୍ରରେ ଶଙ୍ଖର ଧ୍ୱନି,
ଶଙ୍ଖ ଫୁଙ୍କିବା ଶରୀର ପକ୍ଷେ ନିଶ୍ଚିତ ଭାବରେ ହିତକର କରେ। ଶଙ୍ଖର ଧ୍ୱନି ଶୁଣିଲେ ହିତକରକ, ଅହିତକର ନୁହଁ। ଶଙ୍ଖ ଫୁଙ୍କିଲେ ହିତକରକ, ଶଙ୍ଖର ଧ୍ୱନି ଶୁଣିଲେ ହିତକରକ, ଶଙ୍ଖ ଦର୍ଶନ କଲେ ହିତକରକ। କାରଣ ଶଙ୍ଖ କ୍ଷେତ୍ର, ଶଙ୍ଖ ହେଉଛନ୍ତି ପ୍ରଭୁଙ୍କର ଆୟୁଧ। ଚାରି ଆୟୁଧ ଭିତରୁ ଶଙ୍ଖ ଏକ ଆୟୁଧ, ଚକ୍ର ଏକ ଆୟୁଧ। ଏପଟେ ଶଙ୍ଖର ଧ୍ୱନି ଶୁଣି ଏପଟେ ଚକ୍ରର ଦର୍ଶନ କରୁଛନ୍ତି। ଦୁଇଟି ଆୟୁଧ ପ୍ରଭୁଙ୍କର, ଗୋଟିଏ ଚକ୍ରାକାର ବା ବୃତ୍ତାକାର ସେ ଚକ୍ର କ୍ରିୟାଶକ୍ତି ଭାବରେ। ଭଗବାନଙ୍କର ଏକ ଆୟୁଧ ଇଏ ଚକ୍ର, ସିଏ ହେଉଛନ୍ତି କ୍ରିୟାଶକ୍ତି। ଭଗବାନଙ୍କର ସମସ୍ତ କ୍ରିୟା ସିଏ କରିଥାନ୍ତି। ଆଜି ଲାଲି ରଙ୍ଗର ପତାକା ଧୀରେ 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 ଆହା ମା ଟିକେ କାନି ପତେଇ ଦେଲେ ମହାପ୍ରଭୁଙ୍କ ପାଖରେ। କାରଣ କ'ଣ ମାଗୁଣୀ ଥାଏ, ଏତିକି ବେଳେ ପ୍ରଭୁଙ୍କୁ ମାଗିବା, ଇଏ ଆମର ପରମ୍ପରା। ଯେତେବେଳେ ଦେବତାଙ୍କର କୃପା କରୁଣା ପାଇଥାଉ, ଦେବତାଙ୍କ ମନ୍ଦିରରୁ କିଛି ଫୁଲ ମିଳିଥାଉ ଆମକୁ, ଆମେ କାନି ମା ଟିକେ କାନି ପତେଇ ଦେଇଥାଉ। ପଣନ୍ତ କାନି ଇଏ ସେ ପଣନ୍ତ କାନି, ମାର ପଣନ୍ତ କାନି, ପ୍ରଭୁଙ୍କର ଏ ଦର୍ଶନ ଯେତେବେଳେ ସମସ୍ତେ କରୁଛନ୍ତି, ସମସ୍ତେ ସେ ଜଗନ୍ନାଥମୟ ତାଙ୍କର ଶରୀର ମନ ଇନ୍ଦ୍ରିୟ ସବୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିଦେଇ ସେବକ ମଧ୍ୟ ପ୍ରଣାମ କରି ପ୍ରତ୍ୟାବର୍ତ୍ତନ କରି ଆସିଲେ କର୍ଣ୍ଣିକା ନିକଟରୁ, ଦଧିନୌତି ନିକଟରୁ ଆରମ୍ଭ କରିଥିଲେ ଯାତ୍ରା। ଯେଉଁଠିକି ସେଇଠିକି ପୁଣି ଆସିଛନ୍ତି, ସେଠୁ ପୁଣି ତାଙ୍କର ପ୍ରଥମ ଯାତ୍ରା ଯେତେବେଳେ ପାଟ ଗଣାରୁ ଆରମ୍ଭ କରିଥିଲେ ପୁଣି ସେ ସ୍ଥାନକୁ ଆସିବେ। ତେଣୁ ଭଗବାନଙ୍କର ଆଜି ଧୂଜାବନ୍ଧା ଲାଲି ରଙ୍ଗର ପତାକା ଦର୍ଶନ କରିଛେ, ରକ୍ତବର୍ଣ୍ଣ ଶକ୍ତିର ପ୍ରତୀକ। ତେଣୁ ପ୍ରତ୍ୟେକ ଶରୀର ଆରୋଗ୍ୟ, ପ୍ରତ୍ୟେକ ଶରୀରରେ ପ୍ରଭୁ ବଳ ପ୍ରଦାନ କରିବେ, ଶକ୍ତି ପ୍ରଦାନ କରିବେ। ତେଣୁ ଭଗବାନଙ୍କର ଧୂଜାବନ୍ଧା ଦର୍ଶନ ପରେ ଆମେ ତୁଳସୀର ମାଳ ଅର୍ପଣ କରୁଛନ୍ତି। ଚକ୍ର ନାରାୟଣଙ୍କର ଉଦ୍ଦେଶ୍ୟରେ ଆମେ ମଧ୍ୟ ସେ ସନ୍ଦର୍ଶନ କରୁଛେ। ଆସନ୍ତୁ ଭକ୍ତ ବନ୍ଧୁ, ଆମେ ପରମଶାସ୍ତ୍ର ଭାଗବତର ଏ ଶ୍ରବଣ ନିଶ୍ଚିତ ଭାବରେ ମନ ବ୍ୟାକୁଳତା ହେଲାଣି। ଦଶମ ସ୍କନ୍ଧ 64 ଅଧ୍ୟାୟ, ଆଜି ଗୋଟିଏ ଗୋଟିଏ ଅଧ୍ୟାୟକୁ ଶ୍ରବଣ କରି ପୂର୍ଣ୍ଣାଙ୍ଗ କରିବା। ଆଜି ସେହି ଭଗବାନଙ୍କର ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଏ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପ୍ରଭୁଙ୍କର ପଦାରବିନ୍ଦୁକୁ ଲକ୍ଷ୍ୟ କରି ଏ ଜୀବକୁ ସମର୍ପିଦେବା, ଜୀବନକୁ ସମର୍ପିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।